So hello dear students, welcome to our channel E school. ତ ପିଲାମାନେ, କ୍ଲାସ୍ 9 ବା ଆମର ଯେଉଁଟା ନବମ ଶ୍ରେଣୀ, ତା'ର SA 1 ପରୀକ୍ଷା ସରିଯାଇଛି। ପିଲାମାନେ ବହୁତ ବଢ଼ିଆ କରିଛନ୍ତି। ତ ବର୍ତ୍ତମାନ FA 3, ଯେଉଁଟା ଆମର ଅଛି formative assessment 3 and formative assessment 4 and SA 2, summative assessment 2, ଆ ପାଇଁ ବର୍ତ୍ତମାନ ପ୍ରିପାରେସନ୍ ହେବାର ସମୟ ଆସିଯାଇଛି। ତ ପିଲାମାନେ, ପ୍ରିପାରେସନ୍ ସମସ୍ତେ ଷ୍ଟାର୍ଟ କରିଦେବା ଦରକାର। ଯେତେ ଜଲ୍ଦି ଷ୍ଟାର୍ଟ କରିବା, ସେତେ ଜଲ୍ଦି ଭଲ। ସେଥିପାଇଁ କାଲି ପରୀକ୍ଷା ସରୁ ସରୁ ଆଜିଠାରୁ ଆମର FA 3 and SA 2 ପାଇଁ ପ୍ରିପାରେସନ୍ ଅଲରେଡ଼ି ଷ୍ଟାର୍ଟ ହେଇଯିବ। ଆଜି ଯେହେତୁ ଡିସେମ୍ବର 1 ତାରିଖ, ତ 1 ତାରିଖରୁ ଜଏନ୍ ମାନେ କ୍ଲାସ୍ ଷ୍ଟାର୍ଟ ହେଇଯିବ। ତ ଆମର ଯେଉଁ ପିଲେ କ୍ଲାସ୍ କରାଯାଉଛି, ତା ଦେହରେ କ'ଣ କ'ଣ ସବୁ ପଢ଼ାଯିବ, କେଉଁ ସବଜେକ୍ଟକୁ ଅଧିକ ଇମ୍ପୋର୍ଟାଣ୍ଟ ଦିଆଯିବ, ତା ଉପରେ ଆମେ ପିଲେ ଡିସ୍କସନ୍ କରିବା ଆଉ କେମିତି ତୁମେ ଆମ କ୍ଲାସ୍ରେ ଜଏନ୍ ହେଇପାରିବ। ତ ପିଲେ, ଯେଉଁ ସବଜେକ୍ଟ ଗୁଡ଼ାକ ମେନ୍ ଫୋକସ୍ରେ ରହିବ, ତୁମେ ଜାଣିଛ ପିଲେ, ବହୁତ ପିଲାଙ୍କର ମ୍ୟାଥ୍ ହେଉଛି ୱିକ୍ ଥାଏ। ୱିକ୍ ମାନେ ମ୍ୟାଥ୍ ଟିକେ କରିପାରନ୍ତି ନାହିଁ। ତ ମ୍ୟାଥ୍ ହେଉଛି କୁ ଅଧିକ ଇମ୍ପୋର୍ଟାଣ୍ଟ ଦିଆଯିବ। ମ୍ୟାଥ୍ର ପିଲେ ଆଲଜେବ୍ରା ଆଣ୍ଡ ଜିଓମେଟ୍ରି, ତା ଉପରେ ଅଧିକ ଇମ୍ପୋର୍ଟାଣ୍ଟ ଦିଆଯିବ। ସେହିପରି ପ୍ରାୟ ପିଲାଙ୍କର ସାଇନ୍ସରେ ବହୁତ ଡାଉଟ୍ ରହେ ଆଉ ନବମ ଶ୍ରେଣୀ ସାଇନ୍ସ ବହୁତ ଇମ୍ପୋର୍ଟାଣ୍ଟ। ACP, ACL ଦୁଇଟା ଯାକ ପଢ଼ାଯିବ। ତା ସହିତ କ'ଣ ପଢ଼ାଯିବ ନା ଇଂଲିଶ ପଢ଼ାଯିବ। ଇଂଲିଶର ବେସିକାଲି ଆମର ପିଲେ ଦୁଇଟା ସବଜେକ୍ଟ ଆସିବ। ଇଂଲିଶର ଦୁଇଟା ଯେଉଁ ଅଛି ଟପିକ୍ ଆମର, ଗୋଟେ ହେଉଛି ଇଂଲିଶ, ଗୋଟେ ହେଉଛି ଇଂଲିଶ ଗ୍ରାମାର। ଏଇଟା ପଢ଼ାଯିବ। ବେସିକାଲି ଅଧିକ ଫୋକସ୍ ଦିଆଯିବ ଇଂଲିଶ ଗ୍ରାମାର ଉପରେ, ଯେଉଁଟା ନିହାତି ଆବଶ୍ୟକ। ବାକି ଗୁଡ଼ାକ ପଚରାଯିବ ଓଡ଼ିଆରେ। ଠିକ୍ ସେହିପରି ଓଡ଼ିଆ ଆଣ୍ଡ ଓଡ଼ିଆ ଗ୍ରାମାରକୁ ଅଧିକ ଫୋକସ୍ ଦିଆଯିବ। ତା ସହିତ ଏଇ ଯେଉଁ ଚାରୋଟି ପିଲେ ସବଜେକ୍ଟ ରହିଲା କ୍ଲାସ୍ 9ର, ଏ ଚାରିଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ସବଜେକ୍ଟ, ଯେଉଁଟା ପିଲାମାନଙ୍କର ବହୁତ ଡାଉଟ୍ ହୁଏ। ବହୁତ ପିଲା ମଧ୍ୟ ଏଇ ଚାପ୍ଟରରୁ କ୍ଲିଅର୍ କରିବା ପାଇଁ ବହୁତ ପଇସା ଦେଇକି ଘରକୁ ଇଣ୍ଡିଭିଜୁଆଲ୍ ଟିଉସନ୍ ଡାକନ୍ତି ମ୍ୟାଥ୍, ସାଇନ୍ସ କ୍ଲିଅର୍ କରିବା ପାଇଁ। ଆମେ କିନ୍ତୁ ଆପଣମାନଙ୍କୁ ଅତି ସହଜରେ ଘରେ ବସି ଅତି କମ୍ ମୂଲ୍ୟରେ ତୁମେ କ୍ଲାସ୍ ପାଇପାରିବ, କ୍ଲାସ୍ ଜଏନ୍ କରିପାରିବ ଆଉ ସବୁ ଟପିକ୍ ବୁଝିପାରିବ। ବାକି ରହିଲା ଯେଉଁ ଅଦର ସବଜେକ୍ଟ ଗୁଡ଼ାକ, ଅଦର ସବଜେକ୍ଟ ଗୁଡ଼ାକ ଯେମିତି ଓନ୍ଲି ପଚରାଯିବ, ନୋଟ୍ସ ଦିଆଯିବ ଆଉ ସେଠି ଡିସ୍କସନ୍ ହେବ। ବାକି ଅନ୍ୟ ଚାପ୍ଟର ଯେଉଁ ଚାରିଟା ସବଜେକ୍ଟ ରହିଲା, ମ୍ୟାଥ୍, ଇଂଲିଶ, ଓଡ଼ିଆ ଆଣ୍ଡ ସାଇନ୍ସ, ତାର ବି ନୋଟ୍ ଦିଆଯିବ, ପଚରାଯିବ, ସେ ଡିସ୍କସନ୍ ହେବ। ଟାଇମିଂ କେତେବେଳେ ରହୁଛି ପିଲେ ନା ଟାଇମିଂ ହେଉଛି ଆମର 6ଟାରୁ 7:30 PM ପର୍ଯ୍ୟନ୍ତ ରହୁଛି। ସନ୍ଧ୍ୟାବେଳେ ରହୁଛି ଟାଇମିଂ। ଏଇଟା ପିଲେ ଆମର କେବଳ ଜୁମ୍ରେ ପଢ଼ାଯାଉଛି, ଜୁମ୍ କ୍ଲାସ୍ରେ। ତୁମେ ଆକୁ ମଧ୍ୟ ଗୋଟେ କହିପାର, ଅନଲାଇନ୍ ଟ୍ୟୁସନ୍ ମଧ୍ୟ କହିପାର। କ'ଣ କହିପାର? ଅନଲାଇନ୍ ଟ୍ୟୁସନ୍ ମଧ୍ୟ ତୁମେ ଏଇଟାକୁ କହିପାର। ମନ୍ଥଲି ପିଲେ ଚାର୍ଜ କେତେ ରହୁଛି ନା ପିଲେ, ଯଦି ତୁମେ ଘରକୁ ବା ତୁମ ଗାର୍ଡ଼ିଆନ୍ ମାନେ ଘରକୁ ଇଣ୍ଡିଭିଜୁଆଲ୍ ଟ୍ୟୁସନ୍ ଡାକନ୍ତି, ତ ସେମାନେ ଯାହା ବି ହେଲେ ବର୍ତ୍ତମାନ ଯୁଗରେ 1500ରୁ 2000ରୁ କେହି କମ୍ ନେଉନାହାନ୍ତି। ଗାଁ ଗହଳିରେ ମିନିମମ୍ 1000 ଟଙ୍କା ନେଉଛନ୍ତି, ସହର ହେଲେ 2000 ଉପରେ ନେଉଛନ୍ତି। କିନ୍ତୁ ଆମେ ଆପଣମାନଙ୍କୁ ଅତି କମ୍ ମୂଲ୍ୟ, ଯେଉଁଟା 200 ଟଙ୍କା ମନ୍ଥଲିରେ ଯୋଗାଇ ଦେବୁ। ତୁମେମାନେ ସମସ୍ତେ ଜଏନ୍ କରିବା ପାଇଁ ଏଇ ନମ୍ବର ଯେଉଁଟା ଦିଆହେଇଛି, 8093149401, କଲ୍ କରିପାରିବ କିମ୍ବା ଡାଇରେକ୍ଟ ଫୋନ୍ପେରେ ପେମେଣ୍ଟ କରିକି ନିଜର ଡିଟେଲ୍ ଦେଇକି ତୁମେ କ୍ଲାସ୍ରେ ଜଏନ୍ ହେଇପାରିବ। କ୍ଲାସ୍ ଆଜିଠାରୁ ଷ୍ଟାର୍ଟ ହେଉଛି, ହେଲା। ତ ଯେଉଁମାନେ ପିଲେ ଇଚ୍ଛୁକ ଥବ, ସେମାନେ ଆରାମରେ କ୍ଲାସ୍ ଜଏନ୍ ହେଇପାରିବ। କଲ୍ କରିକି ତୁମେ ଜଏନ୍ ହେଇପାରିବ। ବାକି ଯେଉଁମାନେ ଆମର ଅଲରେଡ଼ି କ୍ଲାସ୍ କରୁଛନ୍ତି କିମ୍ବା ତୁମେମାନେ ଜଏନ୍ କଲା ପରେ ତୁମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିପାରିବ, ଯାହାଦ୍ୱାରା ସେମାନେ ମଧ୍ୟ ଜଏନ୍ ହେବେ, ଯାହାଦ୍ୱାରା ତୁମମାନଙ୍କୁ ମଧ୍ୟ ଭଲ ଲାଗିବ, ଯାଉ ଆମେ ପଢ଼ୁଛୁ ସମସ୍ତେ ଏକାଠି ହେଇକି। ତ ଏଇଟା ଆମର ଥିଲା। Thank you, thank you very much.